ମୁଁ କବିତା ମହାନ୍ତି, ମୁଁ ଭଦ୍ରକରୁ ଆସିଛି। ଆଉ ମୁଁ ସେ ମେ ମାସରେ ମୁଁ ଜାଣିଲି ଆଉ ଗୋଟେ ପଥର କ'ଣ ବାହାରିଲା ମୂଳଦ୍ୱାର ପାଖରେ। ମୁଁ ସେଠି ସର୍ଜରୀ ଡକ୍ଟର ପାଖରେ ଦେଖେଇଲି। ସିଏ କହିଲେ ଏଇଟା ପିସ୍ତୁଲା ବୋଲି। ସେଠି ସେ ଡକ୍ଟର ଅପରେସନ୍ କଲେ କରିବା ଦ୍ୱାରା ବି କମିଲାନି। ମୁଁ ଥରେ ମୋବାଇଲରେ ଦେଖୁ ଦେଖୁ ୟୁଟ୍ୟୁବରୁ ପାଇଲି ପୁଷ୍ପା କ୍ଲିନିକ୍ କଥା ଜାଣିଲା ପରେ ଏଠିକି ଆସିଲି। ମୋର ଏଠିକି ଆସିଲା ପରେ ଡକ୍ଟରଙ୍କୁ ଦେଖେଇଲି। ଡକ୍ଟର କିଛି କ୍ୱେଶ୍ଚନ୍ ପଚାରିବା ଦ୍ୱାରା 2 ମାସ ହେଲା ଔଷଧ ଖାଉଛି। ମାସେ ମେଡ଼ିସିନ୍ ଖାଇଲା ପରେ ମୋତେ ଲାଗିଲା ଆସ୍ତେ ଆସ୍ତେ କମୁଛି। ପୁଣି ସେକେଣ୍ଡ ମାସ ଆସିକି ଖାଇଛି। ମୁଁ ସେକେଣ୍ଡ ମାସ ମେଡ଼ିସିନ୍ ଖାଇଲା ପରେ ଝାଡ଼ା ବି ଠିକ୍ ହେଉଛି, ନର୍ମାଲ୍ ହେଉଛି, ଫୁଲା ବି କମିଯାଇଛି, ଆଉ ପୂଜ ଆଉ କିଛି ବାହାରୁନି, ବଥା କମିଯାଇଛି, ଠିକ୍ ଅଛି। ମୁଁ ଏଠିକି ଆସିବା ଦ୍ୱାରା ମୋର ଏଠି ଅପରେସନ୍ କିଛି ହେଇନି, ମୁଁ ଖାଲି ମେଡ଼ିସିନ୍ ଦ୍ୱାରା ମୋର କମୁଛି। ଆପଣଙ୍କର ଯଦି ଯେଉଁ ପିସ୍ତୁଲା ହେଇଥିବ ତାହେଲେ ଏଇଠିକି ଆସନ୍ତୁ, ଏଇଠି ଟ୍ରିଟମେଣ୍ଟ ହେଇକି ଯାଆନ୍ତୁ, ଏଇଠି ଭଲ ହେବ, ଖାଲି ମେଡ଼ିସିନ୍ ଦ୍ୱାରା ଭଲ ହେବ।